କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚିତ ହେଲା ଜୁନିୟର ମହିଳା ବିଶ୍ୱକପ୍ ଲୋଗୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋ ଉନ୍ମୋଚନ କରିଥିବା ବେଳେ ଏହି ଅବସରରେ ଭାରତୀୟ ଖେଳାଳିଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଇଣ୍ଡିଆ 2022 ଲୋଗୋ ଉନ୍ମୋଚନ ସମୟରେ ଫିଫାର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତା ସହ ଓଡ଼ିଶା ସରକାର ଓ କ୍ରୀଡ଼ା ବିଭାଗକୁ ମଧ୍ୟ ଫିଫା ପକ୍ଷରୁ ପ୍ରଶଂସା କରାଯାଇଥିଲା। ସେପଟେ ଆରମ୍ଭ ହୋଇଛି ସ୍କୁଲ ଫୁଟବଲ କାର୍ନିଭାଲ। 60,000 ସ୍କୁଲ ପିଲାଙ୍କୁ ନେଇ ଫୁଟବଲ କାର୍ନିଭାଲ କରାଯାଉଛି। ପୂର୍ବରୁ ମଧ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଓଡ଼ିଶାରେ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଛି। ସମସ୍ତ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାର ରାଜ୍ୟର ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ମହିଳା ବିଶ୍ୱକପ୍ର ଏହା ହେଉଛି ସପ୍ତମ ସଂସ୍କରଣ। ଚଳିତ ବିଶ୍ୱକପ୍ର ଆୟୋଜକ ରହିଛି ଭାରତୀୟ ଫୁଟବଲ ମହାସଂଘ। ମୋଟ 16ଟି ଦେଶ ଏହି ମେଗା ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। Bharat, Japan, Spain, Germany, Mexico, Canada, Brazil, New Zealand, USA, Nigeria, France, China, Colombia, Chile, Morocco, Tanzania ଭଳି ଦେଶର ଖେଳାଳିଙ୍କ ମଧ୍ୟରେ ହେବ ମହାଲଢ଼େଇ। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ଏହି ବହୁ ପ୍ରତୀକ୍ଷିତ ମହିଳା ବିଶ୍ୱକପ୍। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଟୁର୍ଣ୍ଣାମେଣ୍ଟର 3ଟି ମ୍ୟାଚ୍। ଆୟୋଜକ ଦେଶ ହୋଇଥିବାରୁ ଘରୋଇ ଦର୍ଶକଙ୍କ ଉପସ୍ଥିତିରେ ଭାରତୀୟ ମହିଳା ଟିମ୍ ପାଖରେ ଭଲ ପ୍ରଦର୍ଶନ ସହ ଟ୍ରଫି ବିଜୟୀ ହେବାର ସମସ୍ତ ସୁଯୋଗ ରହିଛି।